ଆଜ୍ଞା, ଗୋଟେ ପ୍ରତିଷ୍ଠିତ ଜାଗାରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ଘଟେ କି ସେମିତି କିଛି ସିଚୁଏସନ୍ ଆସେ ଯେଉଁଟାକୁ ଦେଖିଲେ ଲଜ୍ଜା ଲାଗେ ଆଉ ଦୁଃଖ ବି ଲାଗେ, ଆଉ ଏଇଥିପାଇଁ ଦୁଃଖ ଲାଗେ, ଆମେ ବି ମଣିଷ, ଆମମାନଙ୍କ ଭିତରେ ମଣିଷତ୍ଵ ହଜିଗଲାଣି, ଆଉ ତାହିଁରେ ବୋଝ ଉପରେ ଲଳିତା ବିଡ଼ା ସାଜି ଯାଆନ୍ତି ଆମ ସରକାର। ଏଠି ଆଜ୍ଞା କାହାକୁ ଦୋଷ ଦେବା, ନିଜ ଚାରିକରେ ଥିବା ଲୋକମାନଙ୍କୁ ନା ସରକାରଙ୍କୁ? ମୁଁ ତ ଏଠି କାହାକୁ ଦୋଷ ଦେବି ବୁଝିପାରୁନି। ମୁଁ ଗୋଟେ କଥାରେ ଫସିଯାଇଛି, ଯେତେବେଳେ ଘରେ ଗୋଟେ କାହାର ନିଧନ ହେଇଯାଉଛି ଆଉ ତାକୁ ହଜେଇବାର କଷ୍ଟଟା, ଯାହା ଘରେ ଯିଏ ହଜିଛି, ଯିଏ ତାର ନିଜ ସମ୍ପର୍କୀୟକୁ ହଜେଇଛି, ଯାହାର ନିଜ ଲୋକ ମରିଛନ୍ତି, ସେ ହିଁ ଜାଣିଛନ୍ତି ଦୁଃଖଟା କ'ଣ। ଆଉ ତା ଉପରେ ଯଦି କାନ୍ଧ ଦେବା ପାଇଁ ଚାରିଟା ଲୋକ ଆକା ମିଳିବେନି, ତାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। ଆଉ ତା ଉପରେ ସବୁଠୁ ବଡ଼ କଷ୍ଟ ଅଧିକା ହେଇଯାଏ ଯେତେବେଳେ ଆକା ନିଜ ବାପା ମା ଆଗରେ ନିଜ ଛୁଆ ଚାଲିଯାଏ, ଆଉ ସେ ଛୁଆକୁ କାନ୍ଧ ଦେବା ପାଇଁ କେହି ନ ମିଳିଲା ବେଳେ ବୁଢ଼ା ବାପାଟା ନିଜେ କୋକେଇ ସଜାଡ଼ି ଟଲିରେ ତା ଛୁଆକୁ ସ୍ୱର୍ଗଦ୍ୱାର ନେଇଯାଏ। ସ୍ୱର୍ଗଦ୍ୱାରରୁ କହିବାକୁ ମୁଁ ବାଧ୍ୟ ହେଉଛି ଆଜ୍ଞା। ଆଜ୍ଞା, ଏ ଘଟଣାଟି ହେଉଛି ପୁରୀ ନରେନ୍ଦ୍ରକୋଣ ମଙ୍ଗଳ ସାହିର। ତାହିଁରେ ଜଣେ ମଉସା ରହୁଥିଲେ, ଆଉ ତାଙ୍କର ଝିଅ ମାମୁନି ନାୟକ, ତାଙ୍କୁ ଆକା ରୋଗ ହେଇଥିଲା, ଆଉ ସେ ରୋଗରେ ପଡ଼ି ତାଙ୍କ ପ୍ରାଣ ଚାଲିଯାଇଥିଲା। ସାଇ ପଡ଼ିଶାରେ କ'ଣ ହେଇଥିଲା ତାଙ୍କ ବାପା ତ ଆମକୁ ଠିକ ସେ କହିଲେନି। ସେ ଯାହା ବି ହଉ, ଗୋଟେ କଥା ମୁଁ ଜାଣିଛି ଆଜ୍ଞା, ମରିଗଲା ପରେ ସମସ୍ତେ ସବୁ କଥା ଆଜ୍ଞା ଭୁଲିଯିବା କଥା। ଚାରିଟି କାନ୍ଧରେ ଆଜ୍ଞା ନହେଲେ ଗୋଟେ ଜଣ ମଣିଷ କେବେ ହେଲେ ଶ୍ମଶାଣକୁ ଯାଇପାରିବନି। ଆଉ ଯଦି ସେଇଟା ପୁରୀ ସହର ହେଇଥାଏ, କୋଉଠୁ କେତେ ଲୋକ ଆଜ୍ଞା ଆସନ୍ତି ସ୍ୱର୍ଗଦ୍ୱାରରେ ପୋଡ଼ା ହେବା ପାଇଁ, ହେଲେ ସେଇଠି ରହୁଥିବା ଲୋକମାନଙ୍କର ଅବସ୍ଥା ଯଦି ଏମିତିଆ ହୁଏ ତାହେଲେ ଭାବନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରୀ ଜିଲ୍ଲା ହଉ କି ଯେକୌଣସି ଜିଲ୍ଲା ହଉ, ଏମିତି ସରକାର ଗୋଟେ ନିୟମ ଆକା କରିଛନ୍ତି, ଯଦି କୌଣସି ଗରିବ ଲୋକଙ୍କର ମୃତ୍ୟୁ ହେଉଛି, ତାହିଁରେ ତାର କେହି ଲୋକ ନାହାନ୍ତି, ସେ ଗରିବ ଲୋକ ପୋଡ଼ିବା ପାଇଁ ତା ପାଖରେ ସକ୍ଷମ ନାହିଁ କି ସେ କାମ କରିବା ପାଇଁ ତା ପାଖରେ ରାଶି ନାହିଁ, ତାହିଁରେ ସେମାନଙ୍କୁ ଗୋଟେ ସ୍ୱର୍ଗଧାମ ବୋଲି ଗୋଟେ ଗାଡ଼ିଟେ କରାଯାଇଛି, ସେ ଗାଡ଼ିରେ ସେମାନେ ଯାଇପାରିବେ କେଉଁ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କି ଯେଉଁଠି ତାଙ୍କ ଆଖପାଖ ଯେଉଁଠି ହେଲେ ମଶାଣଟେ ଥିବ। ଆଜ୍ଞା, ସ୍ୱର୍ଗଧାମ ଗାଡ଼ି ଯେଉଁ ସରକାର କରିଛନ୍ତି, ସେ ଗାଡ଼ି ଗଲା କୁଆଡ଼େ? ଅଛି ଅଛି, ହେଲେ ତାର ଅବସ୍ଥାଟା କ'ଣ ଦେଖନ୍ତୁ। ବିଚରା ବୁଢ଼ା ବାପାଡ଼ା ତାର ଝିଅକୁ ଟଲିରେ ଯେତେବେଳେ ଟାଣି ଟାଣି ନେଉଥିବ, ଭାବନ୍ତୁ ତାର ପିଲା ମରିଯାଇଛି, ତାହିଁରେ ତାକୁ ଚାରିକାନ୍ଧ ଦେବା ପାଇଁ କିଏ ନାହାନ୍ତି, ଆଉ ତାହିଁରେ ସରକାରଙ୍କର ଯେଉଁ ଏତେ ସୁନ୍ଦର ବ୍ୟବସ୍ଥାଟା ଅଛି, ସେ ବ୍ୟବସ୍ଥାରେ ନିଆଁ ଲାଗିଯାଇଛି। ଆଜ୍ଞା, ସେଇଠିକାର କିଛି ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ, ଆଗ ଶୁଣନ୍ତୁ ଏଇ ଭାଇନାଙ୍କ ମୁହଁରୁ। ଏଇଟା କୋଉ ଗାଁ ଗଣ୍ଡାର ନୁହଁ, ସେଇ ଯେଉଁ ଲୋକଟି ଟ୍ରଲିରେ ତା ଝିଅକୁ ନେଲା, ଏଇଟା ନରେନ୍ଦ୍ରପଣର ଏବଂ ସହରର ଖୋଦ ଟାଉନ୍ ଭିତରର। ଯଦି ସିଏ ଜାଣିପାରିଲାନି ତାହେଲେ ଉପାନ୍ତ ଅଞ୍ଚଳର ଲୋକ ସ୍ୱର୍ଗ ସବାରୀ ବିଷୟରେ କ'ଣ ଜାଣିବେ? ସ୍ୱର୍ଗ ସବାରୀ ଯେଉଁ ସାହାଯ୍ୟ ଅଛି ସେଇଟା ବି ସେ ଜାଣିପାରିଲାନି, ଯେଟା ସରକାରଙ୍କର ସଚେତନତା ଅଭାବ ପୂର୍ବରୁ ବୋଧେ ସେ ଜାଣିପାରିଲାନି, ତେଣୁ ସେ ବାଧ୍ୟ ହୋଇକି ଟ୍ରଲିରେ ନେଲା, ଏଇଟା ବଡ଼ ଦୁଃଖଦାୟକ ଘଟଣା। ଆଜ୍ଞା, ଲଜ୍ଜାଜନକ କଥା, 2021ରେ ବି ଆଜିକାଲି ଦୁନିଆରେ ଏମିତି ଲୋକ ବି ଅଛନ୍ତି, ଜଣେ ମରିଗଲା ପରେ କାନ୍ଧ ଦେବାକୁ କିଏ ନାହାନ୍ତି। ଆଜ୍ଞା, କରୋନା ପରା ଶିଖେଇ ଦେଇଗଲା, ମରିବା ପୂର୍ବରୁ ବି ରୋଗଟେ ହେଲେ ନିଜ ଜନ୍ମ କଲା ବାପା ମା ପିଲା ଛୁଆ ଟଙ୍କା ପଇସା ଆଜ୍ଞା କିଛି କାମ କଲାନି, ଏତେ ଗର୍ବ ଏତେ ଅହଙ୍କାର କ'ଣ ପାଇଁ ଆଜ୍ଞା? ଆଉ ତା ଉପରେ ଆମ ସରକାର ଯଦି ଏମିତିଆ ନିୟମ କରିଛନ୍ତି ଆକା ଗରିବ ଲୋକମାନଙ୍କ ପାଇଁ, ଆଉ ସେଇଟା ଲୋକମାନଙ୍କର କାର୍ଯ୍ୟରେ ଲାଗିପାରୁନି, ସେ ଯୋଜନା ବାହାର କରିକି ଲାଭ କ'ଣ ଯଦି ଖତ ଖାଉଛି? ଆଉ ଜଣେ ଭାଇନା କ'ଣ କହିଛନ୍ତି ଶୁଣନ୍ତୁ। ବହୁତ ଦୁଃଖର କଥା, ଯେହେତୁ ଐତିହ୍ୟ କରିଡ଼ର କରିଡ଼ର ପୁରୀ ଘୋଷଣା ହେଲା ଏବଂ ହଜାର ହଜାର କୋଟି ଟଙ୍କା ପୁରୀରେ ଖର୍ଚ୍ଚ ହେଉଛି ଏବଂ ପୁରୀ ଗୋଟେ ଉନ୍ନତ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ତାହା ଆଜି କୋରାପୁଟ ମାଲକାନଗିରି ନବରଙ୍ଗପୁରଠୁ ଟପିଗଲା। ଯାହା ଆମେ ଦେଖୁଥିଲୁ କୋରାପୁଟ ମାଲକାନଗିରିରେ ଶବ ବୁହା ହେଉଥିଲା, ଶବକୁ କାନ୍ଧ ମିଳୁନି, ଦାନ ଅଜିଭଳିଆ ଉଦାହରଣ ଦେଖୁଥିଲୁ, ଆଜି ତାର ଚଳତି ପତନ ପୁରୀ ସହର ଦେଖିବାକୁ ପଡ଼ୁଛି। ଗୋଟେ ବାପ ନେଇକି ଯାଉଛି,
ଝିଅର ଟବ ରାଜ ରାସ୍ତାରେ ବଡ ଦାଣ୍ଡରେ ମନ୍ଦିର ଦେଇକି ପ୍ରଶାସନ ନିରବ ଏବଂ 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 ପୁରୀ ମ୍ୟୁନିସିପାଲିଟି କହୁଛି ସ୍ୱର୍ଗସଭାରୀ ଗାଡ଼ିଟା ଭାଙ୍ଗିଯାଇଛି। ଏଇଟା ଗୋଟେ ଏଇଟା ଗୋଟେ ଆନ୍ସର। ଶହଶହ କୋଟି ଟଙ୍କା ଖର୍ଚ୍ଚ ଏବେ ଭାଙ୍ଗିଦେଲ ଶ୍ରୀମନ୍ଦିର କାର୍ଯ୍ୟାଳୟ। 7 କୋଟି ଟଙ୍କା ଖର୍ଚ୍ଚ କରି ତମେ ଯଦି ମନ୍ଦିର କାର୍ଯ୍ୟାଳୟ ତିଆରି କରୁଛ, 7000 ଟଙ୍କା ଖର୍ଚ୍ଚ କରିକି ଏ ସ୍ୱର୍ଗସଭାରୀ ଗାଡ଼ିଟାକୁ ତିଆରି କରିପାରୁନ? ବହୁତ ଦୁଃଖ ଲାଗୁଛି ନବୀନ ସରକାର, ଯେଉଁ ରାଜ ରାସ୍ତାରେ ଟଲିରେ ବୁହା ହେଲା ଶବ ବାପଟେ ନେଇକି ଗଲା ଏବଂ ବଡ଼ ଦାଣ୍ଡରେ ସବୁ ପର୍ଯ୍ୟଟନ ଲୋକଙ୍କ ଆଗରେ ଯେଉଁଠି ଡିମ୍ପିବା ପିଟୁଛନ୍ତି ରାଜ୍ୟ ସରକାର ଐତିହ୍ୟ କଡ଼ିର ଐତିହ୍ୟ କଡ଼ିର ତାର ଶୁଣନ୍ତୁ ଉଦାହରଣ ଆମେ ଆଜି ଦେଖିବାକୁ ପାଇଲୁ। ଭାଇ ସାଲ୍ୟୁଟ୍, 100 ଥର ସାଲ୍ୟୁଟ୍, ଏତେ ବଢ଼ିଆ କଥା। ସିରିୟସଲି ଆଜ୍ଞା, ଯଦି କାହା ହାବୁଡ଼ରେ ବି ପଡ଼ୁଛି ଏଇ କଥାଟି, ତାଙ୍କୁ ଟିକେ ଲାଜ ଲାଗିବା କଥା ଯେ ଗୋଟେ ସାଧାରଣ ଲୋକ ଯଦି ଏତିକି ବୁଝିପାରୁଛନ୍ତି, ତାହେଲେ ଆପଣ ସେ ଡିପାର୍ଟମେଣ୍ଟରେ ଥାଇକି ସେ ନିୟମ ବାହାର କରିକି କେମିତି ବୁଝିପାରୁନାହାନ୍ତି ଯେ କି ଏତେ ବଡ଼ ଘଟଣାଟି ଆଜି ଆମ ଆଖି ସାମ୍ନାରେ ଘଟିଗଲା, ଆଉ ଆମକୁ ଟିକେ ଲଜ୍ଜା ବି ଲାଗୁନି। ଏଇ ବାବଦରେ ଆମେ ଆମ କଲେକ୍ଟର ସାର୍ଙ୍କୁ ତ ଡେଫିନେଟଲି ପଚାରିବା, ନ ପଚାରିଲେ ହବ କିଏ? ସାର୍ ଦେଖିବା କ'ଣ କହୁଛନ୍ତି। ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ସେକ୍ସନ୍ ଅର୍ ସିଡିଏମ୍ଓ ତରଫରୁ ସ୍ୱର୍ଗ ଦ୍ୱାର ବା ଅଲଗା ଅଲଗା ଜିନିଷ କରିବା ପାଇଁ ମହାପ୍ରାୟଣ ଭେହିକିଲର ପ୍ରୋଭିଜନ୍ ବି ରହୁଛି। ଅର୍ ଯଦି କାହାକୁ ବି ହେଲ୍ପ ଦରକାର ପଡ଼ୁଛି, ଆମେ ସିଏମ୍ଆର୍ଏଫ୍ରୁ ତାଙ୍କୁ ଅର୍ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ ବି ତାଙ୍କୁ ସାହାଯ୍ୟ କରୁଛୁ। ଆର୍ ଡେଲି ଗୁଡ଼ାଏ ଲୋକ ସେମିତି ସର୍ଭିସେସ୍କୁ ୟୁଜ୍ ବି କରୁଛନ୍ତି। ତା ଛଡ଼ା ସ୍ୱର୍ଗ ଦ୍ୱାରରେ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ବି ଗୋଟେ ଏକ୍ସକ୍ଲୁସିଭ୍ ଭେହିକିଲ୍ ଅଛି। ମୁଁ ଏଇ ମ୍ୟାଟରରେ ବୋଧେ ସେ କାହାକୁ କଣ୍ଟାକ୍ଟ କରିନାହାନ୍ତି ବା କ'ଣ ହେଇଛି, ବଟ୍ ଆମେ ଇନକ୍ୱାରି କରିକି ଯଦି ସେ କଣ୍ଟାକ୍ଟ କରିଥିଲେ ବା ସପୋର୍ଟ ପାଇନାହାନ୍ତି ତ ଇନକ୍ୱାରି କଲା ପରେ ଆମେ ଆସିଛୁ। ଆଜ୍ଞା, ଏ ବାବଦରେ ମ୍ୟୁନିସିପାଲିଟି ଅଫିସରଙ୍କର ତ ବହୁତ ବଡ଼ ଦାୟିତ୍ୱଟେ ଅଛି। କ'ଣ ପାଇଁ? ଯେଉଁ ରକ୍ଷଣବେକ୍ଷଣ ଗାଡ଼ିର କରାଯିବ କି ଗାଡ଼ି କୁଆଡ଼େ ମୁଭମେଣ୍ଟ କରିବ କି ଯେଉଁଟା ବି ହବ, ତାଙ୍କ ତତ୍ତ୍ୱାବଧାନରେ ହବ, ଆଉ ସିଏ ନ କହି ଆଉ ହବ କିଏ? ମାତ୍ର ତାଙ୍କୁ ତ ପଚାରିବାକୁ ପଡ଼ିବ। ସାର୍ ଆଜ୍ଞା କ'ଣ କହୁଛନ୍ତି ଏ ବିଷୟରେ? ଏତିକି ଘଟଣା ଘଟିଗଲା, ଆପଣ ସେଇଠି ଅଛନ୍ତି, ଆପଣଙ୍କର ଗାଡ଼ିଟା କୁଆଡ଼େ ଗଲା? ମୋ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ଆମେ 2019 ମସିହାରେ CDMO ଗୋଟେ ଅନୁରୋଧ ପତ୍ର ଲେଖିଥିଲୁ। ତା ଉପରେ ଆଉ କ'ଣ କରାଯାଇଛି କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ମୁଁ ଆଉ ଟିକେ ଦେଖିବି, ତ୍ୱରିତ କରିବି କେମିତି ହେବ। ଆମର ମ୍ୟୁନିସିପାଲିଟିରେ ମଧ୍ୟ ଗୋଟେ ସ୍ୱର୍ଗ ସବାରୀ ଅଛି, ତାକୁ ମଧ୍ୟ ସେଇଟା ଟିକେ ଭଗ୍ନ ଅବସ୍ଥାରେ ରହିଛି, ତାକୁ ମଧ୍ୟ ରିପେୟାର କଲେ ଆମେ ଲୋକଙ୍କର ସେବାରେ ସେଇଟା ଲଗେଇ ପାରିବୁ। ସମସ୍ତଙ୍କ ଓପିନିଅନ୍ ତ ଶୁଣିଲେ, ହେଲେ ମୁଁ ପଚାରୁଛି ଏମିତି କେତେ ଦିନ? ଯଦି ମିଛ ପ୍ରତିଶ୍ରୁତି ଦବାର ଅଛି ତ ଏତେ ଯୋଜନା ଆଜ୍ଞା କରନ୍ତୁ ନାହିଁ। ଗୋଟେ ଗରିବ ଲୋକଟେ ହୋପ୍ରେ ରହୁଛି ଯେ ସରକାର ମୋ ପାଇଁ ଏତା କରିଛନ୍ତି, ହେଲେ ଯେତେବେଳେ କରିବାର ସମୟ ଆସୁଛି ସବୁଥିରେ ନିଆଁ ଲାଗିଯାଉଛି।